ନମସ୍କାର ଶୁଭ ସକାଳ ଆଜି ଅଣତିରିଶ ମେ ଶୁକ୍ରବାର ଆଜି ସକାଳର ପ୍ରମୁଖ ଦଶ କୋଟି ଖବର ବିଷୟରେ ମୁଁ ଆପଣଙ୍କୁ ଜଣେଇବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଅନୁରୋଧ ପ୍ରଥମ ଖବର ଉପରେ ନଜର ପକାଇବା ଓଡ଼ିଶାକୁ ପ୍ରବାସୀ ଶ୍ରମିକଙ୍କ ଆଗମନ ଜାରି ପ୍ରବାସୀ ଶ୍ରମିକମାନଙ୍କ ଆଗମନ ରାଉରକେଲା ସହରକୁ ଜାରି ରହିଛି ଅବଶ୍ୟ ସମସ୍ତେ ରାଉରକେଲାର ନୁହଁନ୍ତି ବିଭିନ୍ନ ପ୍ରଦେଶରେ କାମ କରୁଥିବା ପ୍ରବାସୀମାନେ ଲକ୍ଡାଉନ୍ରେ ଫସି ରହିଥିବା ବେଳେ ଏବେ ଘର ବାଉଡ଼ା ଆରମ୍ଭ ହୋଇଛି ଗୁରୁବାର ସନ୍ଧ୍ୟାରେ ଦୁଇଟି ଶ୍ରମିକ ସ୍ପେଶାଲ୍ ଟ୍ରେନ୍ ଆସି ରାଉରକେଲାରେ ପହଞ୍ଚିଥିଲା ପ୍ରଥମ ଟ୍ରେନ୍ଟି ଗୋଆର ମାଡ଼ଗାଁରୁ ଚୌରାନବେ ଜଣ ପ୍ରବାସୀଙ୍କୁ ନେଇ ଆସିଥିବା ବେଳେ ଦ୍ୱିତୀୟ ଟ୍ରେନ୍ଟି ସୁରତରୁ ପାଞ୍ଚ ଜଣ ଶ୍ରମିକଙ୍କୁ ନେଇ ରାଉରକେଲା ଷ୍ଟେସନ୍ରେ ପହଞ୍ଚିଥିଲା ଗୋଆରୁ ଆସିଥିବା ଟ୍ରେନ୍ରେ ତେୟାଳିଶ ଜଣ ସୁନ୍ଦରଗଡ଼ ଜିଲ୍ଲାର ହୋଇଥିବା ବେଳେ ଅନ୍ୟମାନେ ଝାଡ଼ଖଣ୍ଡ ବିହାର ପଶ୍ଚିମବଙ୍ଗର ହୋଇଥିବା ସୂଚନା ମିଳିଛି ରାଉରକେଲା ମହାନଗର ନିଗମ ପକ୍ଷରୁ ବସ୍ ଯୋଗେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକ୍ରେ ଥିବା ପ୍ରବାସୀମାନଙ୍କ ଘରକୁ ସେମାନଙ୍କୁ ପଠାଯାଇଥିଲା ଦ୍ୱିତୀୟ ଖବର ଜାଣିନେବା ରାଜ୍ୟରେ ଆଉ ପଞ୍ଚସ୍ତରି ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହେଲେ ଆଉ ପଚସ୍ତରୀ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏମାନଙ୍କ ଭିତରୁ ଯାଜପୁରରୁ ପଚିଶ ଜଣ ଗଞ୍ଜାମରୁ ଉଣେଇଶ କଟକରୁ ନଅ পুৰীৰ ৱাড নয়াগ কেন্দ্ৰা পাৰোঁ তিনিজনে লেখা কন্ধম বলংগীৰ দুইজ লেখা কেন্দুঝৰ বৌদ্ধ সম্বলপুৰ খোৰ্ধাৰু জে লেখ অশাই ৰাজ্যৰে আঠশ সতাশী জান সুস্থ হৈ ঘৰক ফেৰি স্বাস্থ্য আৰু পৰিবাৰ কল্যাণ বিভাগ টুইট কৰি সূচনা দিছে তৃতীয় খবৰ প্ৰবাসী শ্ৰমিক ভড়া ন নেবোৰ সুপ্ৰিমকোৰ্ট নিৰ্দেশ প্ৰবাসী শ্ৰমিক ভাড়া ন নেব্ৰিমকোৰ্ট নিৰ্দেশ বছ আৰু ট্ৰেনে ঘৰক ফেৰুৱা প্ৰবাসী শ্ৰমিক ভাড়া ন নেবোৰ নিৰ্দেশ দিছো সুপ্ৰিমকোৰ্ট সমস্ত ৰাজ্য চৰকাৰ বহন কৰো বুলি সুপ্ৰিমকোৰ্ট নিৰ্দেশ দিশ ঘৰক ফেৰ আনিব ৰাজ্য চৰকাৰ অধিক গুৰুত্ব দিব দৰকাৰ বুলি দেশৰ সৰ্বোচ্চ কোৰ্ট আন্তৰিণ আদেশ দি যুৰন্ত আশ্ৰয় খাদ্যিক ব্যৱস্থা কৰিব নিৰ্দেশ দিশ কোৰ্ট ঘৰ ফেৰন্টা শ্ৰমিকৰ প্ৰতি ঠিক ব্যৱস্থা হে না কোৰ্ট আজি কোৰ্টে চৰকাৰী পাখু পইচা মাগিব নাই যে ৰাস্তাৰে যাওঁ অৱসাদ কাৰণৰ এই কেন্দ্ৰ চৰকাৰে ନଜର ପକାଇବା ଏଥର ଠିକ୍ ସମୟରେ ଛୁଇଁପାରେ ମୌସୁମୀ ଜୁନ୍ ଏକ ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ କେରଳ ଛୁଇଁବ ପୂର୍ବରୁ ବାତ୍ୟା ଅମ୍ପନ ପାଇଁ ଦୁଇରୁ ଚାରି ଦିନ ମୌସୁମୀ ବିଳମ୍ବ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଥିଲା ଏବେ କିନ୍ତୁ ମୌସୁମୀ ସଠିକ୍ ସମୟରେ ଛୁଇଁବ ବୋଲି ଜଣାପଡ଼ିଛି ମେ ଏକତିରିଶରୁ ଜୁନ ଚାରି ତାରିଖ ମଧ୍ୟରେ ଆରବ ସାଗରରେ ଏକ ଲଘୁଚାପର ଅନୁଭୂତ ହେବାକୁ ଯାଉଥିବାରୁ ମୌସୁମୀ ସଠିକ୍ ସମୟରେ କେରଳ ଛୁଇଁବ ବୋଲି ଜଣାପଡ଼ିଛି ଗୁରୁବାର ଦକ୍ଷିଣ ପଶ୍ଚିମ ମୌସୁମୀ ମାଳଦ୍ୱୀପର କିଛି ସ୍ଥାନରେ ପହଞ୍ଚି ସାରିଛି ତାମିଲନାଡ଼ୁର କୋମରିନୀ ଅଞ୍ଚଳ ବଙ୍ଗୋପସାଗରର କିଛି ଅଂଶ ଆଣ୍ଡାମାନ ସାଗରର ଅବଶିଷ୍ଟ ଅଂଶ ଆଣ୍ଡାମାନ ଓ ନିକୋବରରେ ଏହା ଶୀଘ୍ର ପହଞ୍ଚିବାର ସମ୍ଭାବନା ରହିଛି ପଞ୍ଚମ ଖବର ଶେଷକୁ ନେଇଯିବ ଟାଟା ମନ୍ତ୍ରୀ କହିଲେ ଜୀବନି କାହା ଚାକିରି जुन एक तारिखेर शेसु अधिग्रहण टाटा पावर अधिग्रहण पर शिशुर कौसि कर्मचारीको चाकि जो नि कि केही छटै हो ओडा विद्युत कर्मचारी महासंघ सभापति सुभाष सिंह एनै शक्तिमन्त्रीको सह आलोचना पर गतकाली सूचनाले शक्तिमन्त्री क्याप्टेन दिव्यशंकर मिश्र आलोचना बेला प्रतिश्रुति श्री सिंह के खूब शीघ्र टाटा पावर सह बैठक हो श्री सिंह षष्ठ खबर नजर पके ट्रम्पको अफरको भारत र नाँ ଚୀନ୍ ସହିତ ଭାରତର ସୀମା ବିବାଦ ଲାଗି ରହିଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୁଇ ଦେଶ ମଧ୍ୟରେ ମଧ୍ୟସ୍ଥି କରି ସମାଧାନର ସମସ୍ୟା କରିବା ପାଇଁ ପ୍ରସ୍ତାବ ଦେଇଥିଲେ ଆମେରିକାର ଏହି ଅଫରକୁ ଭାରତ ଏବେ ପ୍ରତ୍ୟାଖ୍ୟାନ କରିଛି ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି ଚୀନ୍ ସହିତ ଥିବା ବିବାଦର ସମାଧାନ ପାଇଁ ଭାରତ ସିଧାସଳଖ କଥାବାର୍ତ୍ତା କରୁଛି তেব এয়া আমেৰিকাৰ নোক্ষেৰে ট্ৰম্পৰ মধ্যস্থী অফৰ প্ৰত্যাখ্য়ান কৰিছে ভাৰত সেই আজি সীমাৰে দেশৰ যোৱান সমস্তিয়ম পালন কৰি আলৰ্ট ৰখি সপ্তম খবৰ ওড়াৰে মহামাৰী পৰীক্ষা জাতীয় হাৰটো অধিক বিশ্ব মাহমাৰী পৰীক্ষা পৰিচালনাৰে ওড়িশাৰ প্ৰদৰ্শন বেছ ভাল ৰব ভাৰতীয় স্তৰৰে মহমাৰী পৰীক্ষা প্ৰত্যশলক্ষু হাজাৰ চাৰিশ নব্বৈ জেউৰা বেলেগ ওড়িশাৰে প্ৰতী দশলক্ষেৰে তিনি হাজাৰ অঁতি পৰীক্ষা হেৰি ଆଜି କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବେ ଏକ ଉଚ୍ଚସ୍ତରୀୟ ବୈଠକରେ ମହାମାରୀକୁ ନେଇ ରାଜ୍ୟର ଜନସ୍ୱାସ୍ଥ୍ୟ ଉପରେ ରାଜ୍ୟ ସରକାରଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମୀକ୍ଷା କରିଥିଲେ ସମୀକ୍ଷାରେ ଜଣାପଡ଼ିଛି ଯେ ଓଡ଼ିଶାରେ ପ୍ରାୟ ଚଉରାଅଶୀଟି ନମୁନା ପରୀକ୍ଷାରେ ଗୋଟିଏ ପଜିଟିଭ୍ ମାମଲା ଚିହ୍ନଟ ହେଉଥିବା ବେଳେ ସର୍ବଭାରତୀୟ ସ୍ତରରେ ଏକୋଇଶଟି ନମୁନା ପରୀକ୍ଷାରେ ଗୋଟିଏ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଓଡ଼ିଶାର ବର୍ତ୍ତମାନ ସୁଦ୍ଧା ମହାମାରୀ ଜନିତ ମୃତ୍ୟୁହାର ଶୂନ ଦଶମିକ ବୟାଳିଶ ଶତକଡ଼ା ଥିବାବେଳେ ଜାତୀୟ ସ୍ତରରେ ଏହା ଦୁଇ ଦଶମିକ ଛୟାଅଶୀ ଶତକଡ଼ା ରହିଛି ଅଷ୍ଟମ ଖବର ଉପରେ ନଜର ପକାଇବା ଚୀନ୍ ସଂସଦରେ ବିବାଦୀୟ ହଂକଂର ଜାତୀୟ ସୁରକ୍ଷା ବିଧେୟ ପାରିତ ଚୀନ୍ ସରକାର ଆଜି ସଂସଦରେ ବିବାଦୀୟ ହଂକଂ ଜାତୀୟ ସୁରକ୍ଷା ବିଧେୟକ ପାରିତ କରିଛନ୍ତି ଚୀନ୍ ସରକାର ଏହି ବିଲ୍ ପାରିତ କରାଇ ଅନ୍ୟ ଦେଶର ଚ୍ୟାଲେଞ୍ଜକୁ ଆହ୍ବାନ କରିଛନ୍ତି ସମାଲୋଚକ ଏହାକୁ କିଲର ବ୍ଲୋ ବୋଲି କହିଛନ୍ତି ଏହି ଆଇନ ହଂକଂର ସ୍ୱାଧୀନତା ଉପରେ ଅଙ୍କୁଶ ବୋଲି ଆଶଙ୍କା କରାଯାଉଛି আগামী মাছে মধ্য এই আইনৰ সম্পূৰ্ণ বৰণী জাৰি হ'ব বুলি জনাপুড়ি গুৰুবাৰ এই বিধেয়ক চীনৰ সংসদ তথা ন্যাসনা পিপুলছ কংগ্ৰেছ আগত হৈছিল আজি এখন বহু সাংসদ সমৰ্থন কৰিব বিধেয়ক টি পাৰিত হৈছিল হংকং কিন্তু এই বিল বিৰোধ কৰ বিৰোধ কৰি ৰাজৰাস্তৰি আন্দোলন কৰিছিল চীন এই ৰালৰ নেতৃত্ব নিব নেত গিৰফ কৰি ৰখিছে নৱম খবৰ উপে নজৰ পকে বা প্ৰথম থৰপে মুহ খোলিলে চাকি সিং ধোনী পুনি থাকে টিম ইণ্ডিয়াৰ পূৰ্বত অধিনাক মহেন্দ্ৰ সিংহ ধোনী অৱসৰকৈ চৰ্চা আৰম্ভ হৈ যায় এই চৰ্চাৰ মধ্য প্ৰথম থৰপ খুলিচনী পত্নী চাকি সিং ধোনী সেই এক্ৱিট কৰি হেচটাগে ধোণি ৰিটায়াৰ বা ধোণি ৰিটায়াৰজ বুলি লিখিছিল লিখিছিল যে এই কেৱল এক অপপ্ৰচাৰ মু বুজি পাৰি যে লকডাউন লোকৰ মানসিক সন্তুলনক বিগাডিছে ধোনী ৰিটায়াৰজ গোটেই জীৱন পাইছে চাকিং এই টুইট সোচিয় মিডিয়ে ভাইৰাল হোৱা তুৰন্ত ডিলিট কৰিছিলে ইয়াৰ স্ক্ৰিনশট অনেকী ଏକ ଟ୍ୱିଟ୍ ପରେ ଧୋନି ରିଟାର୍ଜ ଟ୍ୱିଟରରେ ଟ୍ରେଣ୍ଡ କରିଥିଲା ଦଶମ ଖବର ଉପରେ ନଜର ପକାଇବା ତଥା ଶେଷ ଖବର ଉପରେ ନଜର ପକାଇବା ରାଜ୍ୟର ସମସ୍ୟା ଅନୁସାରେ ଖୋଜା ହେବ ସମାଧାନର ରାସ୍ତା କେନ୍ଦ୍ର ଶକ୍ତି ନୂତନ ଓ ଅକ୍ଷୟ ଶକ୍ତି ମନ୍ତ୍ରାଳୟର କାର୍ଯ୍ୟକାରିତା ସଂଶୋଧିତ ଶୁକ୍ଳ ନୀତି ତଥା ବିଦ୍ୟୁତ୍ ସଂଶୋଧନ ବିଲ୍ ଦୁଇ ହଜାର କୋଡ଼ିଏ ଦ୍ଵାରା ଉପୁଜିଥିବା ସମସ୍ୟାର ସମାଧାନ ନେଇ ଓ ପ୍ରଧାନମନ୍ତ୍ରୀ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଖାଉଟି ମାନଙ୍କର ହିତକୁ ଧ୍ୟାନରେ ରଖି କାର୍ଯ୍ୟ ଦକ୍ଷତା ବୃଦ୍ଧି ସହ ଶକ୍ତି କ୍ଷେତ୍ରରେ ଆର୍ଥିକ ସ୍ଥାୟିତ୍ୱ ଉପରେ ଗୁରୁତ୍ୱ ଦେଇଛନ୍ତି ସେ କହିଛନ୍ତି ଯେ ଶକ୍ତି କ୍ଷେତ୍ରରେ ବିଦ୍ୟୁତ୍ ବଣ୍ଟନକୁ ନେଇ ଉପୁଜିଥିବା ସମସ୍ୟା ବିଭିନ୍ନ ଅଞ୍ଚଳ ଓ ରାଜ୍ୟରେ ଅଲଗା ସେ ଦୃଷ୍ଟିରୁ ସମସ୍ୟାର ଏକୀକୃତ ସମାଧାନ ନ କରି ରାଜ୍ୟଗୁଡ଼ିକର ଆବଶ୍ୟକତା ଅନୁସାରେ ସମସ୍ୟାର ସମାଧାନ କରିବା ସହ ଦକ୍ଷତା ବୃଦ୍ଧି କରାଯିବ ଆବଶ୍ୟକ ରହିଲି ଜୟ ଜଗନ୍ନାଥ ନମସ୍କାର